ଢେଙ୍କାନାଳ ସାର୍, ମଗଜି ଜିଆଇ ଟ୍ୟାଗ୍ ପାଇଁ ମନୋନୀତ ଅଛି, କ'ଣ କହିବେ? ଢେଙ୍କାନାଳର ମଗଜି ଏଇଟା ହେଉଛି ପାଖାପାଖି 600 ବର୍ଷ ପୁରୁଣା ଏବଂ ଏଇ ମିଠାଟା ଅଲଗା କେଉଁ ଜାଗାରେ ନାହିଁ। ଏହାର ଗୋଟେ ୟୁନିକ୍ ଟେଷ୍ଟ ଅଛି। ଗୋଟେ ଆକ୍ଚୁଆଲି ଏଇଟା ମଇଁଷି କ୍ଷୀରରୁ ତିଆରି ଯେଉଁ ଛେନା, ସେଥିରେ ଚିନି ଏବଂ ସ୍ମଲ୍ କାର୍ଡ଼ାମମ୍ ପାଉଡ଼ର ବା ଯେଉଁ ଗୁଜୁରାତି, ତାକୁ ମିଶା ହେଇକି ତା'ର ଗୋଟେ ପାଗ ଅଛି, ଯେଉଁଟାକି ଲୋକାଲ୍ କନଫେକ୍ସନର୍ ମାନେ ଏଇଟା ସେମାନେ ବହୁତ ବର୍ଷରୁ ତାଙ୍କର ବାପା ଅଜା ଅମଳରୁ ତାକୁ ଶିଖିଛନ୍ତି ଏବଂ ସେଇଟା ମନ୍ଦାର ଷଡ଼ଙ୍ଗୀ ଏରିଆରୁ ସେଇଟା ପ୍ରଥମେ ଅରିଜିନେଟ୍ କରିଥିଲା। ତାକୁ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ସିଏ ଟିକେ ଆସିଥିଲେ, ଶ୍ରୀଧର ସ୍ୱାମୀଙ୍କ ଆଶ୍ରମରେ ରହିଥିଲେ, ଶ୍ରୀଧର ସ୍ୱାମୀ ତାଙ୍କୁ ଏଇଟା ଦେଇଥିଲେ ଏବଂ ସେଇ ଦିନଠୁ ବିଶ୍ୱାସ କରାଯାଏ ଯେ ମଗଜିର ସୃଷ୍ଟି ହେଇଛି। ତାପରେ ମଧ୍ୟ ଅଛି ଯେ ଜନ୍ ବିମ୍ସ ଯେତେବେଳେ ଢେଙ୍କାନାଳ ଆସିଥିଲେ, ତାଙ୍କୁ ଫକୀରମୋହନ ସେନାପତି ମଧ୍ୟ ଯେଉଁ ଗିଫ୍ଟ ଆକାରରେ ଦେଇଥିଲେ, ଆପ୍ୟାୟିତ କରିଥିଲେ। ଆଉ ମଗଜିଟା ଏଇଟା ଗୋଟେ ପର୍ଟିକୁଲାର ଯେତେବେଳେ ଛେନା ଆଉ ଚିନିକୁ ମିଶେଇକି ଭାଜିବା, ଗୋଟେ ପର୍ଟିକୁଲାର ଟେମ୍ପରେଚରରେ କିଛି ସମୟ ପାଇଁ ଭାଜିବା ଏବଂ ତାପରେ ଥଣ୍ଡା କରିବା, ଗୋଟେ ଟେମ୍ପରେଚର କମ୍ କରିକି ଆଣିବା ଏବଂ ତାପରେ ତାକୁ ବଳିଆ ମଧ୍ୟ, ସେଇଟା ଗୋଟେ ଏଇସବୁ ଜିନିଷରେ ସ୍କିଲ୍ ଇନଭଲ୍ଭ ଅଛି। ଏଟାକୁ ଆମର ଲୋକାଲ୍ କନଫେକ୍ସନର୍ ମାନେ ସେଇଟାକୁ ଜାଣିଛନ୍ତି ଏବଂ ସେଇଟା ଢେଙ୍କାନାଳ ମଗଜି ଜିଆଇ ପାଇବା ପାଇଁ ତାକୁ ଆବେଦନ କରିଛନ୍ତି ଓୟୁଏଟି ଆଜ୍ ରେଜିଷ୍ଟର୍ଡ଼ ଆପ୍ଲିକାଣ୍ଟ ଏବଂ ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ସୁଇଟ୍ସ ଆସୋସିଏସନ୍ ଅଛି, ସେମାନେ ହେଉଛନ୍ତି ଅଥରାଇଜ୍ ପ୍ରଡ୍ୟୁସର୍। ଏଇଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଜିଆଇ ଟ୍ୟାଗ୍ ପାଇବା ପାଇଁ ଯେଉଁ କ୍ୱେରିଜ୍ ଆସିଥିଲା, ତାକୁ ଦୁଇଟା ଷ୍ଟେଜ୍ରେ କମ୍ପ୍ଲିଏନ୍ସ ଦିଆହେଇଛି ଏବଂ ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ଆଗରେ ତାକୁ ଫାଇନାଲ୍ ପ୍ରେଜେଣ୍ଟେସନ୍ ମଧ୍ୟ ଗୋଟେ ଦିଆହେଇଛି 6 ତାରିଖ, ଡିସେମ୍ବର 6ରେ, 2022ରେ। ଏବେ ଫାଇନାଲ୍ ଷ୍ଟେଜ୍ରେ ଯେଉଁ କ୍ୱେରି ଆସିଛି, ପ୍ରାୟ ଏଇଟା ସବୁ ରେଡ଼ି ହେଲାଣି ଏବଂ ଆମେ ଖୁବ୍ ଶୀଘ୍ର ଏଟାକୁ ଆପ୍ଲାଏ ମାନେ ଦେଲା ପରେ, କମ୍ପ୍ଲିଏନ୍ସ ଦେଲା ପରେ ମୁଁ ଭାବୁଛି, ହୋପଫୁଲ୍ ଅଛି ଯେ they will consider our sir, ଆଜିର କାର୍ଯ୍ୟକ୍ରମ ନେଇକି ଆପଣ କ'ଣ କହିବେ? ଯେମିତି ଆଜି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ କାର୍ଯ୍ୟକ୍ରମ ଆକ୍ଚୁଆଲି ଅନୁଷ୍ଠିତ ହେଇଥିଲା, ମୁଁ ଯେଉଁ ରିନାଇସେନ୍ସ ବିଷୟରେ ମୁଁ ଜାଣିନଥିଲି। ଏଇଟା ଆମର ଯେଉଁ ବିରଞ୍ଚି ନାରାୟଣ ସେଠ, ସିଏ ମୋତେ ଅନୁରୋଧ କରିଥିଲେ ଯେ ଆପଣ ଯେଉଁ ଢେଙ୍କାନାଳ ମଗଜି ଯେଉଁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଯେଉଁ ଆପ୍ଲିକେସନ୍ ହେଇଛି, ତାରି ଉପରେ ଆପଣ କହିବେ। ଏବଂ ଯେହେତୁ ଢେଙ୍କାନାଳ ମଗଜି ପାଇଁ ମୁଁ କିଛି କାମ କରିବାର ସୁଯୋଗ ପାଇଛି, ତେଣୁ ମୋତେ ଏଇଟା ଭଲ ଲାଗିଥିଲା। ତଥାପି ମୁଁ ଜାଣିନଥିଲି ଯେ ଏଠି ପ୍ରତ୍ୟେକ ମାସରେ ଏମିତି ଗୋଟେ ସେମିନାର ହୁଏ ଏବଂ ବହୁତ ଲୋକ ଆ ଦେହରେ ପାର୍ଟିସିପେଟ୍ କରନ୍ତି। ଏଇଟା ମୋର ଗୋଟେ ଅପରଚ୍ୟୁନିଟି ଥିଲା ଯେ ବହୁତ ଏଇ ଫୋରମ୍ରେ ଯୋଗ ଦେଇକି କିଛି ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଚିହ୍ନା ହେବା ପାଇଁ ଏବଂ ସେମାନଙ୍କର ଭ୍ୟୁଜ୍ ମଧ୍ୟ ନେବାକୁ ସୁବିଧା ନିଶ୍ଚିତ ଭାବରେ ଭବିଷ୍ୟତ ଦିନରେ ହେବ। ସାର୍, ଏକ ଜିଆଇ ଟ୍ୟାଗ୍ ପାଇବାର ପ୍ରୋସେସ୍ କ'ଣ ରହିଛି? ଜିଆଇ ଟ୍ୟାଗ୍ ପାଇବା ପାଇଁ ତା'ର ଆପ୍ଲିକେସନ୍ କରିବାକୁ ପଡ଼ିବ। ତା ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ଆମକୁ। ଯେମିତିକି ମୁଁ କହିବି, how the product is unique, ଆର ୟୁନିକନେସ୍ କ'ଣ ଅଛି ସେଟାରେ ଲେଖିବାକୁ ପଡ଼ିବ। How it is being prepared, କେମିତି ତିଆରି ହେଉଛି, ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କ'ଣ ଅଛି, ତା'ର କେମିକାଲ୍ କମ୍ପୋଜିସନ୍ କ'ଣ ଅଛି, ତାକୁ ଆମକୁ ଟେଷ୍ଟ ରିପୋର୍ଟ ଦେବାକୁ ପଡ଼ିବ ଏବଂ ଏଇଟା କେଉଁ ଏରିଆରେ ପ୍ରଡ୍ୟୁସ୍ ହେଉଛି, ତା'ର ଆମକୁ ମ୍ୟାପ୍ ଦେବାକୁ ପଡ଼ିବ। ଆଉ ଏମିତି ବହୁତ ଗୁଡ଼ିଏ ଅଛି ତା ଦେହରେ କ୍ୱେଶ୍ଚିନ୍, ତାକୁ ଆମକୁ ପୁରା ଦେବାକୁ ପଡ଼ିବ ଏବଂ ବିଧିବଦ୍ଧ ଭାବରେ ଜିଆଇ ରେଜିଷ୍ଟ୍ରି ଅଥରିଟି ଚେନ୍ନାଇ ପାଖରେ ଆମକୁ ଆପ୍ଲାଏ କରିବାକୁ ସାର୍, ଯେହେତୁ ସାର୍, ଯଦି ଏହା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବ, ତ ସାର୍, ଏହାର ପ୍ରଚାର ପ୍ରସାର କେମିତି ହେବ? ଦେଖନ୍ତୁ, ଏଥିରେ ଜିଆଇ ଟ୍ୟାଗ୍ ପାଇଲା ପରେ ଆ ଭିତରେ ଆହୁରି କେତେ ଗୁଡ଼ିଏ କଥା ଅଛି। ଯେମିତିକି ଢେଙ୍କାନାଳ ସୁଇଟ୍ସ ଆସୋସିଏସନ୍, ସେମାନେ ଆଫିଡେଭିଟ୍ କରିକି ଦେଇଛନ୍ତି ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ଏ ମଗଜି ତିଆରି କରୁଛନ୍ତି, ସେମାନେ ସେମାନଙ୍କୁ ତାଙ୍କ ଆସୋସିଏସନ୍ ମେମ୍ବର କରିବେ। ଢେଙ୍କାନାଳ ଜିଲ୍ଲାରେ ମଗଜିର, ଢେଙ୍କାନାଳ ଜିଲ୍ଲାରେ ଏବଂ ବାହାରେ ମଗଜିର ପ୍ରଚାର ପ୍ରସାରରେ ସେମାନେ ସାହାଯ୍ୟ କରିବେ ଏବଂ ଆମର ଢେଙ୍କାନାଳ ଜିଲ୍ଲାରେ ସ୍ତରରେ ହଉ, ରାଜ୍ୟ ସ୍ତରରେ ଯେଉଁ ଏକ୍ଜିବିସନ୍ ସବୁ ହେବ, ତା ଭିତରେ ମଗଜି ମଧ୍ୟ ଗୋଟେ ଫୁଡ଼୍ ଆଇଟମ୍ ହିସାବରେ ଡିସପ୍ଲେ ହେବ ଏବଂ ଲୋକମାନଙ୍କୁ ସେଲ୍ ହେବ। ତା'ର ଏକ୍ସପୋର୍ଟ ପୋଟେନ୍ସିଆଲ୍ ମଧ୍ୟ ଅଛି, ଯେଉଁଟା ଏବେ ନିକଟରେ ଅତି ମାନେ ଅତି ନିକଟରେ ଖୁବ୍ କମ୍ ଦିନ ତଳେ ଗୋଟେ ମିଟିଂ ହେଇଥିଲା ଆପେଡ଼ାର, ସେଥିରେ ମଧ୍ୟ ଆମେ ଡିସ୍କସନ୍ କରିଛୁ ଢେଙ୍କାନାଳ ମଗଜିର ଏକ୍ସପୋର୍ଟ ପୋଟେନ୍ସିଆଲ୍ ବିଷୟରେ ଏବଂ ସେମାନେ ମଧ୍ୟ ହୋପଫୁଲ୍ ଅଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଢେଙ୍କାନାଳ ମଗଜିର ବିକ୍ରି ଆବଶ୍ୟକତା, ଚାହିଦା ଇଏ ବଢ଼ିବ ଏବଂ ବଜାର ସୃଷ୍ଟି ହେବ, ଗୋଟେ ବଡ଼ ବଜାର। ବର୍ତ୍ତମାନର ଯାହା ଅଛି, ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଏଇଟା ବହୁଗୁଣିତ ହେବ ଏବଂ ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି, ଯେଉଁମାନେ ସୁଇଟ୍ କନଫେକ୍ସନର୍ ଅଛନ୍ତି, ଦୋକାନୀ ଅଛନ୍ତି, ଆ ଭିତରେ ଯେଉଁମାନେ ଜଡ଼ିତ ରହିବେ, ସେମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ଏବଂ ଢେଙ୍କାନାଳ ଜିଲ୍ଲାକୁ ଗୋଟେ ସୁନାମ ଆଣିଦେବ।